ଫ୍ରେଣ୍ଡସ୍, ଟେକ୍ନୋଲୋଜିର ବିକାଶ ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଥିବା ବିକାଶ ଓ କୁଶଳତା ବିଶ୍ୱକୁ ଏକ ସୁନ୍ଦର ଭବିଷ୍ୟ ଆଡ଼କୁ ବାଟ ଦେଖାଉଛି। ନିଜ ହାର୍ଟ ବିଟ୍ ମାପିବା ଠାରୁ ଆରମ୍ଭ କରି ଦିନରେ କେତେ କ୍ୟାଲୋରି ବର୍ନ କଲେ, କେତେ ଷ୍ଟେପ୍ ଚାଲିଲେ, ଏସବୁ ବର୍ତ୍ତମାନ ଆପଣ ଚାହିଁଲେ ସ୍ମାର୍ଟ ୱାଚ୍ ଦ୍ୱାରା ଜାଣିପାରିବେ। ସବୁବେଳେ କିଛି ନୂଆ ଶିଖିବାର ଅନ୍ୟ ନାମ ବିଜ୍ଞାନ। ଏହି କିଛି ଦିନ ହେବ ୟୁନିଭର୍ସିଟି ଅଫ୍ ଆରିଜୋନାର ବୈଜ୍ଞାନିକମାନେ ଏକ ସ୍ମାର୍ଟଫୋନ୍ ଆପ୍ ତିଆରି କରିଛନ୍ତି, ଯାହାକି ଭାଇରସକୁ ମଧ୍ୟ ଚିହ୍ନଟ କରିପାରେ। ତେବେ ଡେରି ନକରି ଚାଲନ୍ତୁ, ଏହି ଆପ୍ ବିଷୟରେ ଅଧିକ ଜାଣିବା। ଆଉ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକି ମୁଁ ଆପଣଙ୍କ ପାଇଁ ଏଠି ସବୁବେଳେ କିଛି ଟେକ୍ ରିଲେଟେଡ୍ ଆଉ ନଲେଜେବଲ୍ ଫ୍ୟାକ୍ଟସ୍ ନେଇକି ଆସିଥାଏ। ନମସ୍କାର, ମୁଁ ତ୍ରିବିକ୍ରମ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଲ୍ ଓଡ଼ିଆ ଟେକ୍। ଗୋଟିଏ ଭାଇରସର ଆକାର ପାଖାପାଖି 20ରୁ 400 ନାନୋମିଟର ହୋଇଥାଏ। ସରଳ ଭାଷାରେ କହିବାକୁ ଗଲେ, 1 ସେଣ୍ଟିମିଟରର ଗୋଟିଏ ଭାଗରୁ ଭାଗେ। ଖାଲି ଆଖିରେ ଏହାକୁ ଦେଖିବା ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ଆରିଜୋନା ୟୁନିଭର୍ସିଟିର ବୈଜ୍ଞାନିକମାନେ ଯେଉଁ ସ୍ମାର୍ଟଫୋନ୍ ଆପ୍ ସୃଷ୍ଟି କରିଛନ୍ତି, ତାହା କେତେକ ବାହ୍ୟ ଛୋଟ ଉପକରଣମାନଙ୍କୁ ବ୍ୟବହାର କରି ଅତି ସହଜରେ ଭାଇରସକୁ ଚିହ୍ନଟ କରିପାରନ୍ତି ଓ ମୁଖ୍ୟତଃ ନୋରୋଭାଇରସକୁ ଚିହ୍ନଟ କରନ୍ତି, ଯାହାକି ଗ୍ୟାଷ୍ଟ୍ରୋଏଣ୍ଟେରିଟିସ୍ ବା ଷ୍ଟମାକ୍ ଫ୍ଲୁ ରୋଗ ପାଇଁ ଦାୟୀ। ଷ୍ଟୋମାକ୍ ଫ୍ଲୁ ଏକ ସଂକ୍ରାମକ ରୋଗ ଏବଂ ଏହାର ଲକ୍ଷଣ ଝାଡ଼ା ଓ ବାନ୍ତି ହୋଇଥାଏ ଏବଂ ଏହି ରୋଗ ଦ୍ୱାରା ଭାରତରେ ପ୍ରତ୍ୟେକ ବର୍ଷ 1 କୋଟିରୁ ଅଧିକ ଲୋକ ପୀଡ଼ିତ ହୋଇଥାନ୍ତି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ଆପ୍ଟି କିପରି କାମ କରେ। ପ୍ରଥମେ ଯେଉଁ ଜଳକୁ ପରୀକ୍ଷଣ କରାଯିବାର ଥାଏ, ତାକୁ ଗୋଟେ ଫ୍ଲୋରୋସେଣ୍ଟ ପଲିଷ୍ଟାଇରିନ୍ ଚିପ୍ ଉପରେ ପକାଯାଏ। ଏହାପରେ ଏହି ଚିପ୍କୁ ସ୍ମାର୍ଟଫୋନ୍ ଆପ୍ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଏକ ଛୋଟ ମାଇକ୍ରୋସ୍କୋପରେ ସଂଯୋଗ କରାଯାଏ। ବର୍ତ୍ତମାନ ସ୍ମାର୍ଟଫୋନ୍ର ଆପ୍ ନିଜ କାମ କରିଥାଏ। ବିଭିନ୍ନ ପ୍ରକାରର ଗଣନା ଓ ଫ୍ଲୋରୋସେଣ୍ଟ ଲାଇଟ୍ର ସ୍ପେକ୍ଟ୍ରମକୁ ଅନୁଧ୍ୟାନ କରି ଆପ୍ଟି ୟୁଜରକୁ ଜଣାଇଥାଏ ଯେ କି ପ୍ରକୃତରେ ଜଳଟି ଶୁଦ୍ଧ ନା ଭାଇରସ ଦ୍ୱାରା ସଂକ୍ରାମିତ। ଏହା ଏକ ଚମତ୍କାରୀ ଆବିଷ୍କାର ଅଟେ, ଯାହାକି ସମସ୍ତଙ୍କୁ ଘରୋଇ ସ୍ତରରେ ନୋରୋଭାଇରସଙ୍କ ଠାରୁ ରକ୍ଷା କରିବ। ଆଉ ଏକ ଜାଣିବାର କଥା ହେଉଛି ଯେ ଯଦି ଗୋଟେ ବ୍ୟକ୍ତି ଶରୀରରେ କେବଳ 10ଟି ମାତ୍ର ନୋରୋଭାଇରସ ପ୍ରବେଶ କରିଥାନ୍ତି, ତେବେ ସେ ଅସୁସ୍ଥ ହୋଇଯିବ। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।